ମୁଁ ସୁଜନ ପ୍ରଧାନ, ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ତାବଡ଼ା ଗାଁର ଜଣେ ଯୁବକ। ଆଜି ଚେଷ୍ଟା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ କିଛି ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ। ଭଲ ଲାଗିଲେ ନିଶ୍ଚିତ ଭାବେ ମତାମତ ଦେବେ ବୋଲି ଆଶା ଓ ବିଶ୍ୱାସ। ବର୍ତ୍ତମାନ ସାରା ବିଶ୍ୱରେ ଆମେ ସମସ୍ତେ ଜାଣିଛନ୍ତି, ଛୋଟରୁ ବଡ଼ ଯାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି, ଆଉ ସମସ୍ତଙ୍କ ମନରେ ମଧ୍ୟ ଛନକା ପଶିଯାଇଛି, ଭୟ ପଶିଯାଇଛି କି କରୋନା, ଯାହାକୁ ଇଂରାଜୀରେ ସର୍ଟରେ କୁହାଯାଉଛି କୋଭିଡ଼-19, କରୋନା ଭାଇରସ୍ ଡିଜିଜ୍, 2019 ମସିହାରେ ବାହାରିଥିବାରୁ ତା ନାଁ କୋଭିଡ଼-19 ରଖାଯାଇଛି। ସେତେ କହିବାର ମୋର ଜରୁରୀ ନୁହେଁ। ଏତିକି ଖାଲି କହିବି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ନିୟମ କରୁଛନ୍ତି କରୋନା ପାଇଁ ତଥା କରୋନା ମୁକାବିଲା ପାଇଁ, ଆମେ ସମସ୍ତେ ମାନିବା। ସେ ନିୟମକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ସରକାରଙ୍କୁ ସାହାଯ୍ୟ କରିବା, କାହିଁକି ନା ହଜାର ହଜାର ଧନ ଜୀବନ କ୍ଷତି ହେଇଯାଉଛି। ଯଦି ଆମେ ମାନିବା ନାହିଁ ସରକାରଙ୍କ ନିୟମକୁ, ତେବେ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବିଭିନ୍ନ ବୈଜ୍ଞାନିକମାନେ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ବୈଜ୍ଞାନିକମାନେ ଆଜି ଗୋଟେ ନ୍ୟୁଜ୍ ପେପର୍ ବା ଖବରକାଗଜ ଦେଇଛନ୍ତି ଯେ ଯଦି ଆମେ ସାମାଜିକ ଦୂରତା ଭଳି ଏଭଳି କେତେ ନିୟମ କରାଯାଇଛି, ସେ ନିୟମକୁ ଯଦି ଆମେ ନ ମାନିବା, ତେବେ ପୃଥିବୀରୁ ଏ ମାନବ ସମାଜ ଲୋପ ପାଇଯିବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଯାହା କିଛି ନିୟମ କରୁଛନ୍ତି, ସମସ୍ତେ